ମୁଁ କ'ଣ ଜାଣିଥିଲି ମୋ ବୋଉ ଜଣେ ଏତେ ବଡ଼ ଗୁଡ଼ାକୁ ପାଗଳ ବୋଲିକି, କାହିଁକିନା ସିଏ ଦିନରେ 10 ଥର ନ ଘଷିଲେ ତାଙ୍କର ଜମା ବି ହୁଏନି। ସେଥିପାଇଁ ଆଜ୍ଞା ଦେଖୁନାହାନ୍ତି ପେଡ଼ା ଗଛ ମୂଳରେ ବସି କେଉଁଭଳି ଭାବରେ ଛେପଟା ଏବେ ପକେଇଦେବେ। କ'ଣ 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 ଏଇ ଦେଖ ପକେଇଦେଲେ ନା, କାହିଁକିନା ସିଏ ଦିନରେ 10 ଥର ତାଙ୍କର ନ ଘଷିଲେ ଜମା ହୁଏ ନାହିଁ। ଆଉ ଏପଟେ ଦେଖିପାରୁଥିବେ ହିରୋ ଆଉ ଅପା ମିଶିକି ପେଡ଼ା ବିଛଉଛନ୍ତି। ବର୍ତ୍ତମାନ ଆଉ ଜଣେ ଅପା ଆଉ ମୋ ଅପା ମିଶିକି ଗଲେ ଶୌଚ କରିବା ପାଇଁ, କାହିଁକିନା ଆପଣମାନେ ତ ଜାଣିଥିବେ ଗାଁରେ ଟୋଟାଲି ଲୋକ ବାଥରୁମ୍ ଯିବାକୁ ପସନ୍ଦ କରନ୍ତିନି। ସେଥିପାଇଁ ସେମାନେ ଯାଆନ୍ତି ବାହାରକୁ। ଆଉ ଧୂଆଁ ଦେବା ପାଇଁ ଖୁଡ଼ି ଯାଇକି ବର୍ତ୍ତମାନ ଗଡ଼ିଆ ଆଡ଼ିରୁ ନେଇ ଆସିଲେ ନିମ ଡାଳରେ ଧୂଆଁ ଦେଲେ ନା ମଶା ସବୁ ପଳାନ୍ତି। ସେଥିପାଇଁ ଖୁଡ଼ି ଯାଇକି ତ ସେଇଠୁ ନେଇ ଆସିଲେ ନିମ ଡାଳ। ନେଇ ଆସିକି ଏବେ ବର୍ତ୍ତମାନ ଘରକୁ ଆସିକି ଦେଖିବା ବୋଉ କ'ଣ କରୁଛନ୍ତି। ଆସିକି ଦେଖିଲା ବେଳକୁ ବୋଉ ବର୍ତ୍ତମାନ ବାପାଙ୍କ ପାଇଁ ମେଡ଼ିସିନ ଗୁଡ଼ାକ ବାଟୁଛନ୍ତି, କାହିଁକିନା ବାପାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍ ତ, ସେଥିପାଇଁ ମେଡ଼ିସିନ ଗୁଡ଼ାକ ବାଟୁଛନ୍ତି। ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଆଜି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।